6 ମନ୍ଥ ପ୍ଲସ୍ ବେବିଙ୍କୁ ଆମେ ଷ୍ଟାର୍ଟ କରିପାରିବା ଭେଜିଟେବୁଲ୍ସ ଗୁଡ଼ାକ ସବୁ, ଯେମିତି କହିଲି, ମାସ୍ କରିକି ଆମେ ଦେବା। ଆମେ ଟେଷ୍ଟ ବି ତା ଦେହରେ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିପାରିବା, ଯେମିତିକି ହାଲକା ଟିକେ ଛୁଙ୍କ ମାରିପାରିବା, କିନ୍ତୁ ତା ଦେହରେ ରାଗ ଦେବାନି। ହେଲେ କ'ଣ, ପିଲା ପାଟିଟାକୁ ବି ଭଲ ଲାଗିବ। ବହୁତ ଟାଇମ୍ରେ ଦେଖା ହେଇଛି ଏହା, ଯଦି ଖାଦ୍ୟଟାକୁ ଆପଣ ପୁରା ଅଲଣା କରିଦେଲେ କି ଖାଦ୍ୟରେ କିଛି ଟେଷ୍ଟ ରହିଲାନି, ଆପଣ ଯାହା କରିବେ ଛୁଆ ଖାଇବନି। ଲୁଣ ତ ଇଟ୍ ସେଲ୍ଫ not ଆଡ଼ଭାଇଜେବୁଲ୍। ତ ଅଲଗା ରେଷ୍ଟ ଜିନିଷ ଗୁଡ଼ାକ ଆମେ ଆଡ଼୍ ଅନ୍ କରିପାରିବା। ଘିଅ ବି ଟିକେ ଆଡ଼୍ ଅନ୍ କରିପାରିବା, ଯେଉଁଟା ଛୁଆକୁ କ୍ୟାଲୋରି ଦେବ। ଫ୍ରୁଟ୍ସ ଯଦି କଥା କହିବେ, ଫ୍ରୁଟ୍ସକୁ ଆମେ ବଏଲ୍ କରିପାରିବା, ପ୍ୟୁରିଡ୍ ଫର୍ମ ଯାହା କୁହନ୍ତି। ଆପୁଲ୍ ଆମେ ୟୁଜ୍ କରିପାରିବା, କଦଳୀ ଆମେ ୟୁଜ୍ କରିପାରିବା। ପ୍ୟୁରିଡ୍ ଫର୍ମ ମାନେ ସେମିତି ନା ଟୁ ମଚ୍ ଲିକ୍ୱିଡ଼ ନା too much solid in consistency, ଯେମିତି ଛୁଆ ତାକୁ ଢୋକି ପାରିବ। ଏଗୁଡ଼ା ସବୁ କମନ୍ ଜିନିଷ ଗୁଡ଼ାକ ଆମେ 6 ମନ୍ଥରେ ଆମେ ଷ୍ଟାର୍ଟ କରିପାରିବା। Gradually with time 7 month, 8 month ବେଳକୁ ଆମେ ଭାତ ଡାଲି ହାତରେ ଚକଟିବା। ତ ମା ମାନେ ଜାଣିଛନ୍ତି ତାଙ୍କ ଛୁଆକୁ କେମିତି ଖାଦ୍ୟ ଦେଲେ ସେ ଛୁଆ ତାକୁ ଢୋକି ପାରିବ। ତ that is the work of the mother. ଆଉ ତାଙ୍କୁ ଏଇଟା ବେଟର୍ ଆଉ କେହି ଶିଖେଇ ପାରିବେନି। ତ ଭାତ ଡାଲି, ଭାତ ଡାଲି ଆଳୁ ଭର୍ତ୍ତା, ଭାତ ସିଝା ସନ୍ତୁଳା ଚକଟା ଚକଟିକି ଆମେ ଦେଲେ ଠିକ୍ ଅଛି। ଏମିତି ସବୁ ଡିଫରେଣ୍ଟ ଭେରାଇଟି ଅଫ୍ ଫୁଡ଼୍ସ ଗୁଡ଼ାକ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା। ଆଉ ୱିଥ୍ ଟାଇମ୍ ଯେତେବେଳେ ଛୁଆ 6 ମାସରୁ ବଡ଼ ହେଇ, 6 ମାସ ହେଲା, 7 ମାସ ହେଲା, 8 ମାସ ହେଲା, ବର୍ଷେ ହେଲା, ଧୀରେ ଧୀରେ ଫୁଡ଼୍ର କନସିଷ୍ଟେନ୍ସିଟା ଗ୍ରାଜୁଆଲି ଆପଣଙ୍କର ମାସ୍ଡ ଫର୍ମରୁ ସେମି ସଲିଡ୍ ଆସିବ। ସେମି ସଲିଡ୍ରୁ ଧୀରେ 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 ସଲିଡ୍ର ଟେକ୍ସଚର୍ ବଢ଼ିକି ଆମେ ଫୁଲ୍ ସଲିଡ୍ ଫର୍ମ ଇଣ୍ଟ୍ରୋଡ୍ୟୁସ୍ କରିବା। ଏଇଟା ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜିଓର। ଏଟାକୁ ଆମେ ୱିଥ୍ ଟାଇମ୍ ଗ୍ରାଜୁଆଲି ଆମେ ଏଇଟା ପ୍ୟାରେଣ୍ଟସ୍ ମାନଙ୍କୁ ଏଟାକୁ ଆମେ ଶିଖାଉ।